ବିଜେଡିରେ ଆଉ ଏକ ବିସ୍ଫୋରଣ। ଗୁଗୁଲି ଛାଡ଼ିଲେ ବରିଷ୍ଠ ନେତା ଭୂପିନ୍ଦର ସିଂ। ଚର୍ଚ୍ଚାରେ ଭୂପିନ୍ଦରଙ୍କ ଆତ୍ମଘାତୀ ଥିଓରି। ଖେଳ ଆଳରେ ଦଳ ଭିତରେ ଥିବା ବିବାଦର ଖୋଲିଲେ ପୋଲ। ଆମେ ଫରୱାର୍ଡ ଆଗରେ ଯାଇକରି ତିନି ଗୋଲ ଦେଇଛୁ, କିନ୍ତୁ ଆମର ଯଦି ଗୋଲକିପର ସିଆଡ଼େ ସ୍ଲିପର ସେଲ୍ ହେଇକରି ଖେଳୁଥିବ ତାହେଲେ ତିନିଟା ଗୋଲ ତ ସେ ଛାଡ଼ିଦେବ, ଚାରିଟା ଛାଡ଼ିଦେବ, ଆମେ ଆଗରୁ ଯେତେ କଲେ କ'ଣ ହେବ। ନିଜକୁ ଦୁବଘାସ କହି ବିଜେଡିକୁ ପୁଣି ତେର୍ଛା ବାଣ ମାରିଲେ ଅମର। ବିଜେଡି ଭାଙ୍ଗିଯିବା ନେଇ ପୁଣି ଆଶଙ୍କା କଲା ବିଜେପି। ବିଜେଡି ତ ମାନେ ମୋ ମତରେ ଆଉ ରହିବ ନାହିଁ। ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି ବିଜେଡିର ଭିତିରି କନ୍ଦଳ, ଆଉ ଏହାରି ଭିତରେ ଦିନକୁ ଦିନ ବଢ଼ୁଛି ନେତାଙ୍କ ଭିତରେ ବୟାନବାଜି। ବିଜେଡିର ପରାଜୟକୁ ନେଇ ଦିନକୁ ଦିନ ନୂଆ ଥିଓରି ସାମ୍ନାକୁ ଆସୁଥିବା ବେଳେ ଦଳ ଭିତରେ ଆତ୍ମଘାତୀ ନେତା ଯୋଗୁଁ ଦଳ ହାରିଥିବା କହିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ଭୂପିନ୍ଦର କହିଛନ୍ତି ଆତ୍ମଘାତୀ ଗୋଲ୍ ହେଲେ ଦଳର ପରାଜୟ ସୁନିଶ୍ଚିତ, ଗୋଲକିପର ଯଦି ସ୍ଲିପର ସେଲ୍ ହେବ ତାହେଲେ କ'ଣ କରାଯାଇପାରିବ। ବର୍ତ୍ତମାନ ଆଇପିଏଲ୍ ଜମାନା, ବହୁତ ଖେଳାଳି ବାହାରିଲେଣି, କିଣାବିକା ବଢ଼ୁଛି, ହେଲେ ଅଭିଜ୍ଞ ଖେଳାଳି ସବୁବେଳେ ଆବଶ୍ୟକ। ଭୂପିନ୍ଦର ଆହୁରି କହିଛନ୍ତି ଯେଉଁ ସବୁ ପ୍ରତିଷ୍ଠାତା ସଦସ୍ୟ ଓ ବରିଷ୍ଠ ନେତାମାନେ ମତ ମନ୍ତବ୍ୟ ଦେଉଛନ୍ତି ତାହା ତାଙ୍କ ମତ ନୁହେଁ, ଲୋକଙ୍କ ମତ, ସଭାପତି ବି ତାକୁ ସ୍ପୋର୍ଟିଭ ୱେରେ ନେବା ଆବଶ୍ୟକ। ଆମେ ଯାଉ ଯେଉଁ ନେତା ପାଖକୁ ଯାଇକରି ଯଦି କେହି ତମେ ଭାବୁଛ ବା କେହି ଲିଡର ବି ଏଇଟା ଭାବିବା ଉଚିତ ନୁହେଁ ଯେ କୌଣସି ଲିଡର ଯଦି କିଛି କହିଲା କେଉଁଠି ସେଇଟା ତାର ମତ ନୁହେଁ, ମୁଁ ଯାହା ସେୟାର କରିବି ଏଇଟା ମୋର ମତ ନୁହେଁ, ପବ୍ଲିକର ଲୋକ ମତ, ଯେହେତୁ ଆମେ ଲୋକଙ୍କ ପ୍ରତିନିଧିତ୍ୱ କରି ଆସୁଛୁ 50 ବର୍ଷ ହେଲା, ତାକୁ କେହି ବି ନେଗେଟିଭ ୱେରେ ଲିଡର ବି ନେବା ଉଚିତ ନୁହେଁ, ସ୍ପୋର୍ଟିଭଲି ନେବା ଦରକାର। ସେପଟେ ଦଳ ଭିତରେ ଥାଇ ମୁହଁ ଖୋଲିବା ଯୋଗୁଁ ଭୂପିନ୍ଦରଙ୍କୁ ପ୍ରଶଂସା କରିଛନ୍ତି ବିଜେଡିର ପୂର୍ବତନ ବିଧାୟକ ଅମର ଶତପଥୀ, ଆଉ କହିଛନ୍ତି ନବୀନଙ୍କ ପାଇଁ ସଙ୍କଟ ନଥିଲେ ମଧ୍ୟ ଦଳ ପରାଜୟର ମୁଖ୍ୟ କାରଣ ବରିଷ୍ଠ ନେତାକୁ କୂଳଠେସା କରିବା। ମୁଁ ଦୁବଘାସ, ସବୁ ପରିସ୍ଥିତିକୁ ସାମ୍ନା କରିପାରିବି, ନୂଆ ରାଜନୀତିକୁ ଆସିଥିବା ବ୍ୟକ୍ତିଙ୍କ ଚେର କ'ଣ ଏଭଳି ମଜବୁତ କି ବୋଲି ପ୍ରଶ୍ନ କରି ବିଜେଡିକୁ ତେର୍ଛା ବାଣ ମାରିଛନ୍ତି ଅମର। କେବଳ ଏହି ନେତାମାନେ ନୁହନ୍ତି, ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ, ପଦ୍ମନାଭ ବେହେରା, ସମ୍ବିତ ରାଉତରାୟ ଓ ଲତିକା ପ୍ରଧାନଙ୍କ ପରି ନେତାମାନେ ମଧ୍ୟ ନିର୍ବାଚନ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇ ସାରିଛନ୍ତି। ସେପଟେ ନବୀନ ଆଉ ଦଳ ସମ୍ଭାଳି ପାରୁନଥିବା ଯୋଗୁଁ ବିଜେଡି ଆଗକୁ ଭାଙ୍ଗିଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗଛର ମୂଳ ହେଉଛି ଶକ୍ତି, ଯାହାକୁ କେନ୍ଦ୍ର କରିକିରି ସେ ଗଛର ଶାଖା ପ୍ରଶାଖ ଲୋଡ଼ିଥାଏ, ଯଦି ମୂଳ ଦୋହଲି ଯାଏ ତାହେଲେ ଡାଳ କ'ଣ ହେବ, ମୁଁ ଭାବୁଛି ସେ ଦିଗରେ ସିଏ ମଧ୍ୟ ଟିକିଏ ସଚେତନ ରହିବା ଉଚିତ। ଏବଂ ମୁଁ ଯଦି ଦୃଷ୍ଟିରେ ରଖିଥିବେ ଯେଉଁମାନେ ସବୁ ଦଳକୁ ସୁଧାରିବା ପାଇଁ କହୁଥିଲେ ତାଙ୍କ ବିଭିନ୍ନ ଅର୍ଥରେ ଦେଖାଗଲା, ତାହେଲେ ମୁଁ ହେଉଛି ଦୁବଘାସ, ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମୁଁ ସମର୍ଥ। ବିଜେଡି ତ ମାନେ ମୋ ମତରେ ଆଉ ରହିବ ନାହିଁ, କାହିଁକି ନା ନବୀନ ବାବୁଙ୍କର ବୟସ ବହୁତ ଅଧିକା ହୋଇଗଲାଣି, ସିଏ ଆଉ ବୁଲାବୁଲି କରିପାରୁନାହାନ୍ତି, ଆଉ ତାଙ୍କର ସେକେଣ୍ଡ ଲିଡରସିପ୍ ଏପର୍ଯ୍ୟନ୍ତ ଡେଭଲପ୍ ହୋଇପାରିଲା ନାହିଁ। 24 ନିର୍ବାଚନରେ ଅନେକ ବରିଷ୍ଠ ନେତାଙ୍କ ଟିକେଟ୍ କାଟିଥିଲା ବିଜେଡି, ଫଳରେ ଦଳ ଭିତରେ ଅସନ୍ତୋଷ ବଢ଼ିଲା, ଆଉ ଫଳାଫଳ ଆସିବା ପରେ ଦଳ ସରକାରରୁ ଗଲା। ଦଳରେ ପାଣ୍ଡିଆନଙ୍କ ଏକଚାଟିଆ ପାୱାର ଓ ବରିଷ୍ଠଙ୍କୁ କୋଣଠେସା ଦଳୀୟ କନ୍ଦଳ ବଢ଼ାଇବା ପରେ ଏବେ ଏହା ଉଗ୍ର ରୂପ ନେବାରେ ଲାଗିଛି। କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।